ଏତେ ଲୁହ ତ ଆଖିରୁ ଆସୁଛି କୋଉଠି? ଦିନ ରାତି ନ ଖାଇ ନ ପିଇ ଏମିତି କାନ୍ଦିଲେ ତୁ କଣ ଆଉ ବଞ୍ଚିବୁ? କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି? କାହା ମୁହଁକୁ ଚାହିଁ ବଞ୍ଚିବାର ରାହ ଖୋଜିବି? ବରଂ ଏମିତି ଏଇ ମରଣ ଶଯ୍ୟାରେ ପଡ଼ିଗଲେ ମୁହଁରେ ଟୋପାଏ ପାଣି ଦେବାକୁ ତ ଆସିବ ନା ପାଣି ଟୋପାଏ। ବନ୍ଦ କର କହୁଛି ସାବି, ଏସବୁ ତୁ ବନ୍ଦ କର। এই ঘর ভিতরକୁ আসিলে তোর এ অবস্থা। কাহাকু বলে সমস্তে কହୁଛନ୍ତି ଏ କାହ୍ନା ନାହିଁ ବୋଲି ଗାଁଟା ଖାଁ ଖାଁ ଲାଗୁଛି। ଆଉ କିଏ କହୁଛି ଏ କାହ୍ନା ତା ବାପା ମାଙ୍କୁ ପାଇଗଲା ପରେ ସିଏ କୁଆଡେ ଏଠିକି ଆଉ ଆସିବନି। এই ସମସ୍ତଙ୍କ ମୁହଁରେ ସେଇ କାହ୍ନା କାହ୍ନା କାହ୍ନା। ସତ କହୁଛି ଲୋ ସାନ, ଏସବୁ ଶୁଣି ଶୁଣି ମୋର ବି କୋଉଦିନ କଣ ହେଇଯିବ ମୁଁ ନିଜେ ବି ଜାଣିପାରୁନି। ଜାଣିପାରୁଛ ତ? କାହ୍ନା ଏଠୁ ଚାଲିଗଲା ପରେ ଏଇଆ ହବ ବୋଲି ଜାଣିଥିଲ ତ? କଣ ପାଇଁ ତାକୁ ତ ବାପା ସାଙ୍ଗରେ ପଠେଇ ଦଉଥିଲ? କାହ୍ନାକୁ ନ ଛାଡ଼ିଥିଲେ କଣ କରିଥାନ୍ତେ? ସେ ଆମର ଥାନାକୁ ନେଇ ଯାଇଥାନ୍ତେ, ଜେଲକୁ ପଠେଇ ଦେଇଥାନ୍ତେ, ନା ଫାଶୀରେ ଝୁଲେଇ ଦେଇଥାନ୍ତେ? ଆଉ ତୁ ବୁଝୁନୁ କାହିଁକି ସାବି? ଏ କାଉ ବସାରେ କୋଇଲି କେବେ ବି ରହେନି ଲୋ। ଡେଣା ଲାଗିଗଲା ପରେ ସେ ଆପଣା ଛାଇ ଉଡ଼ିଯାଏ। এইটা পুরা দুনিয়ার নিয়ম। এতে কথা যদি জানিছিল তাহলে কଣ ପାଇଁ ସେ କୋଇଲି ଛୁଆଟାକୁ କାଉ ବସାକୁ ଆଣୁଥିଲ? ଆଲୋ ମୁଁ ସିନା ତାକୁ ନେଇ ଆସିଲି, ହେଲେ ତୁ ଏ ତୋ ଛାତିର କଲିଜାଠୁ ଅଧିକ ନିଜର ତ ଦେଇଦେଲୁ। এই ସବୁ ଦୋଷ ତୋରି। ମୁଁ ତାକୁ ସିନା ମୋ ଛାତିର କଲିଜା କରିଥିଲି, ଆଉ ତମେ କଣ ତମ ଜୀବନ ଠାରୁ ଅଧିକା କରିନଥିଲ କି? ସବୁ ଦୋଷ ତମର। ସବୁ ଦୋଷ ତୋରି। ସବୁ ଦୋଷ ତମରି। পানি পিতে ଶୁଣିଲ, କାହ୍ନାର ବାପା ସେଦିନ ଗଲାବେଳେ କହି ଯାଇଥିଲେ ଆମେ ଯେତେବେଳେ ଚାହିଁବା କାହ୍ନା ଏଠିକି ଆସିବ।